ମୁଇଁ ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟ କୁରୁତ୍ କୁରୁତ୍ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟିଏ ଅଲଗୁଲା ନେ ଏଠୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବି। ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର 10 ନମ୍ବର ଦିନେ କଂସଙ୍କର ଦିଗ୍ବିଜୟ ଯାତ୍ରା, କୃଷ୍ଣ ବଳରାମଙ୍କ ହତ୍ୟା ପାଇଁ ଷଡ଼ଯନ୍ତ୍ର ଆର୍ ଯୋଜନା, କୃଷ୍ଣ ବଳରାମଙ୍କୁ ସୁଦମା ମାଲି ଆର୍ ରଜକଙ୍କର ସହ ସାକ୍ଷାତ, କାଲି ମନ୍ଦିରରେ କୁବୁଜା ଉଦ୍ଧାର, କୃଷ୍ଣ ବଳରାମଙ୍କର ନଗର ଭ୍ରମଣ ଆରୁ ବୃନ୍ଦାବନ ଗୃହେ ବିଶ୍ରାମ ଆଦି କାର୍ଯ୍ୟକ୍ରମ ଦେଖବାର୍କେ ମିଳିଛେ। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC। ରାମ ଗୋବିନ୍ଦ ରେ ବିଜୟ ମଥୁରା ଢଲି ଢଲି ନାଚି ଆସୁଛନ୍ତି, ଢଲି ଢଲି ନାଚି ନାଚି ଆସୁଛନ୍ତି, ଭଙ୍ଗ ପକାଇ ଚାନ୍ଦେ ରାମ ଗୋବିନ୍ଦ ରେ ବିଜୟ ମଥୁରା କୃଷ୍ଣ ହେ ନମସ୍କାର, ମୋ ନାମ କ୍ଷୀରେଶ୍ୱରୀ ବାଗ, ମୁଁ ସରକାରୀ ଉଚ୍ଚ ପ୍ରାଥମିକ ଖଜିଟିକା ବିଦ୍ୟାଳୟରେ ପଢ଼େ। ଆଜି ଆମ ବିଦ୍ୟାଳୟରେ ଶ୍ରୀକୃଷ୍ଣ ଓ ଶ୍ରୀକୃଷ୍ଣ ବଳରାମ ଆସିଥିଲେ, ତାଙ୍କୁ ଆମେ ବହୁତ ପାଖରେ ଦେଖିଲୁ, ଶାନ୍ତି ଶୃଙ୍ଖଳା ସହିତ ବହୁତ ଖୁସି ଲାଗିଲା। ଆମେ ବହୁତ ଭାଗ୍ୟଶାଳୀ ଯେ ଆମେ ତାଙ୍କୁ ପାଖରେ ଦେଖିପାରିଲୁ, ବହୁତ ଭଲ ଲାଗିଲା। ସମସ୍ତେ ଆସିଥିଲେ, ବହୁତ ଭିଡ଼ ହୋଇଥିଲା, ବହୁତ ଭଲ ଲାଗିଲା। ଆଜ୍ଞା, ମୋର ନାଁ ବର୍ଷା ପଣ୍ଡା, ମୁଇଁ ଖଜୁଟିକରାର ଅଧିବାସୀ ହେଁ। ଆଜି ଆମେ ବହୁତ ଉପଭୋଗ କରୁଛୁ ମଥୁରା ନଗରୀରେ ରହିକରି। ଏତିକି ଦିନ ତ କଂସର ରାଜୁତିରେ 11 ଦିନ ତକ ଆମେ ଶାସୈ ଦେଇଛୁ। ଆଜି ଗୋପପୁରରୁ ଶ୍ରୀକୃଷ୍ଣ ବଳରାମ ଆମର ମଥୁରା ଅଭିମୁଖେ ଆସିଛନ୍। ଆଜି ଇନୁ ରଜକମାଳୀ ସହିତ ତାଙ୍କର ସାକ୍ଷାତ ହେଇଛେ, ସେ ରଜକମାଳୀକେ ଉଦ୍ଧାର କରିଛନ୍। ଆଉ ସେ ଜିନିଷ୍କେ ଦେଖିକରି ଆମେ ବହୁତ ଖୁସି ହେଇଛୁ। ସୁଦାମା ମାଳୀ ସାଙ୍ଗେ ବହୁତ ମାନେ ତାଙ୍କର ଭେଟ ହେଇଛେ, ଆଉ ସେ ଜିନିଷ୍କେ ଦେଖିକରି ଆମେ ବହୁତ ଖୁସି ହେଇଛୁ ଆଉ ଉପଭୋଗ କରିଛୁ। ଆଉ ସମଗ୍ର ମଥୁରାବାସୀ ସେ ଜିନିଷ୍କେ ଉପଭୋଗ କରିକରି ବହୁତ ଆନନ୍ଦିତ ହେଇଛ। ମୋ ନାଁ ଆଜ୍ଞା ରାମଚନ୍ଦ୍ର ସାହୁ, ଖଜୁରଟି ଗ୍ରାମର ଘର। ମୁଁ ଏଇ ଭୂମିକାରେ ଦୀର୍ଘ 25 ବର୍ଷ ହେଲାଣି ଅଭିନୟ କରୁଛି, ଆଉ ଏଇ ଅଭିନୟ ମାଧ୍ୟମରେ ମୋତେ ବହୁତ ଆନନ୍ଦ ମିଳେ। ଭଗବାନ କୃଷ୍ଣ ସ୍ୱୟଂ ବିରାଜମାନ କରି ମୋତେ ମୁକ୍ତି ପ୍ରଦାନ କରୁଛନ୍ତି ବୋଲି ମୋତେ ଅନୁମାନ ହୁଏ, ଅନୁଭୂତ ହୁଏ, ଆଉ ମୁଁ ବହୁତ ଖୁସି, ବହୁତ ଆନନ୍ଦ ଅନୁଭବ କରେ। ଭଗବାନଙ୍କର ଭକ୍ତିରେ ସୁବିଧା ଅସୁବିଧା କିଛି ନଥାଏ। ଜଣେ ଅସୁବିଧା ହେଲେ ଯେ ଭକ୍ତି ହେବା ସେଇଟା ନୁହେଁ। ସୁଦାମା ମାଲିର ଭୂମିକା, ସେ କଂସ ମହାରାଜାଙ୍କର ମାଲି, ତାମାନେ ତାଙ୍କର ପୁଷ୍ପୋଦ୍ୟାନର ରକ୍ଷକ। ସେ ପ୍ରତିଦିନ ପୁଷ୍ପ ଆଣି ମାଲା ଆଣି ଦରବାରରେ ସମସ୍ତଙ୍କୁ ଦିଏ, ତାର ଭୂମିକାଟା ସେଇଟା। ଏବେ ଭଗବାନଙ୍କୁ ମାଗିଛି, ଆଶୀର୍ବାଦ ମାଗିଛି, ସେ ବି ତଥାସ୍ତୁ କହିଛନ୍ ମୋତେ ମୁକ୍ତି ଦିଅ ବୋଲି ମୁଁ ତାଙ୍କୁ ଜଣା କରିଛି। ହଁ ହଁ, କୃଷ୍ଣଙ୍କୁ ଭକ୍ତି ଭେଟିଲେ ନିଶ୍ଚୟ ମୁକ୍ତି ମିଳିବା, ସେନୁ ମୁକ୍ତି ନାଇଁ ମିଳିବାର କ୍ୱେଶ୍ଚନ୍ ହିଁ ନାଇଁ ନ। ହଁ, ମୁଁ ଆଜି ପାଇଛି, କୃଷ୍ଣ ହେ ଆଜି ପାଇଛି ଅମୂଲ୍ୟ ରତନ। କୃଷ୍ଣଙ୍କୁ ବେଶ କରି ସୁଦାମା ମାଲି ଚୁଳେ ଖଞ୍ଜିଲା ନେଇ କେତକି କଳି ଯେ କେତକି କଳି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁ ସମଲେଇ, ମା ମାଟକେ ବିରୋଧ କରୁଥିବାର ଦଲାଲ ଟକ୍ଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।